ବ୍ରାହ୍ମଣୀ ନଦୀରେ ବନ୍ୟା, ଦୁଃଖରେ ପିଙ୍ଗୁଆ ପଞ୍ଚାୟତ ଅଧିବାସୀ। ଢେଙ୍କାନାଳ ଜିଲ୍ଲା ଗଅନ୍ତିଆ ବ୍ଲକ ପିଙ୍ଗୁଆ ପଞ୍ଚାୟତରେ ବ୍ରାହ୍ମଣୀ ନଦୀ ବଢ଼ିବା ଫଳରେ ଦଶମଣ ଗ୍ରାମ ସମ୍ପୂର୍ଣ୍ଣ ଭାବରେ ଜଳାର୍ଣ୍ଣବ ହେବା ସହିତ ଯାତାୟାତରେ ଘୋର ସମସ୍ୟା ସୃଷ୍ଟି ହୋଇଛି। ପ୍ରାୟ 50 ରୁ 60 ଏକର ଚାଷ ଜମି ସମ୍ପୂର୍ଣ୍ଣ ଭାବରେ ପାଣି ଘେରରେ, ବ୍ୟାପକ ଫସଲ ନଷ୍ଟ ହୋଇଯାଇଛି। ଲଗାଣ ବର୍ଷାରେ ବ୍ରାହ୍ମଣୀ ନଦୀ ବଢ଼ିରେ ଚାଷ ଜମି ନଷ୍ଟ ହୋଇଯାଉଛି। ଚାଷୀ ମୁଣ୍ଡରେ ହାତ ଦେଇ ବସିଛି। ନିର୍ବାଚନ ଥିବା ବେଳେ ମାଳମାଳ ନେତା ମନ୍ତ୍ରୀ ଆସୁଥିବା ବେଳେ ବନ୍ୟା ଦୁଃଖ ସମୟରେ କାହାର ବି ଦେଖା ନାହିଁ। ପ୍ରଶାସନ ସ୍ତରରେ ଯିଏ ବି ଯାଉଛନ୍ତି ମିଥ୍ୟା ପ୍ରତିଶ୍ରୁତି ଦେଇ ଆସୁଛନ୍ତି, କିନ୍ତୁ ଗ୍ରାମବାସୀମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏନେଇ ଗ୍ରାମବାସୀ ଗଣମାଧ୍ୟମର ସାହାଯ୍ୟ ଲୋଡ଼ିଛନ୍ତି, ସରକାରୀ ସହାୟତା ନିମନ୍ତେ ପ୍ରଶାସନକୁ ଅନୁରୋଧ କରିଛନ୍ତି। ଜିଲ୍ଲା ଢେଙ୍କାନାଳ ଥାନା ଗଅନ୍ତିଆ ଅସୁବିଧା ଦଶମଣ ପଞ୍ଚାୟତରେ ପିଙ୍ଗୁଆ ପଞ୍ଚାୟତ ବିଚ୍ଛିନ୍ନ, ଆଉ ବର୍ତ୍ତମାନ ଲୋକ ପ୍ରବଳ ହଇରାଣ। ରାସ୍ତା ପାଇଁ କଚ୍ଚା ରାସ୍ତାକୁ ପାଣି ପୁରା ଘେରି ରହିଛି, ଲୋକ 4-5 ଦିନ ହେଲା ଜାନା ନେବା। ଏଇଟା ଗୋଟେ ରାସ୍ତାର ସୁବିଧା ସବୁଦିନ ପାଇଁ କରାଯାଆନ୍ତା, ଲୋକମାନେ ବିଚ୍ଛିନ୍ନ ହୁଅନ୍ତାନି। ଢେଙ୍କାନାଳକୁ ଯାଜପୁର ସମ୍ପୂର୍ଣ୍ଣ ବିଚ୍ଛିନ୍ନ, ପହଁରିପୁରାଙ୍କି ଯାଉଛନ୍ତି, ଯିବା ପାଇଁ ପ୍ରବଳ ଅସୁବିଧା। କ'ଣ ଆପଣଙ୍କର ଅସୁବିଧା ହେଉଛି? ଏଇ ଯେଉଁ ବର୍ଷା ପାଣି ହେଇଛି ରାସ୍ତା ଇଏରେ, କ'ଣ କହିବେ ସେ ବିଷୟରେ? ଟିକେ ଲଗାଣ ବର୍ଷା ହେଲେ ଏ ପିଙ୍ଗୁଆରୁ ଦଶମାଣ ସଂଯୋଗୀକରଣ ପ୍ରଧାନମନ୍ତ୍ରୀ ସଡ଼କ ଯୋଜନା ରାସ୍ତାଟି 2 ଫୁଟର ପାଣି ଚାଲୁଛି। ତ ଏଠି ଅସୁବିଧା କ'ଣ? ଆମର ଏଠି କୌଣସି ମେଡ଼ିକାଲ ଦଶମାଣର କୌଣସି ମେଡ଼ିକାଲ ଯଥା ହେଲେ ଆମ୍ବୁଲାନ୍ସ ଯାଇପାରୁନି। ଆମେ ନିଜେ ଦେଖିଛୁ ଏଠି ଲୋକମାନେ କାନ୍ଧେଇକି ପାଣିରେ ରାସ୍ତାରେ 2 ଫୁଟ ପାଣିରେ ପ୍ରସବ ମହିଳାକୁ ବି ଧରିକି ଆସୁଛନ୍ତି। ଏଠି 108 ତ ଯାଇପାରୁନି, ଏଇଠୁ ହିଁ ଯାଉଛି ଏପଟକୁ ପିଙ୍ଗୁଆରୁ ଢେଙ୍କାନାଳ ଯାଇପାରୁଛି, ଦଶମାଣ ଯାଇପାରୁନି। ତେଣୁ ମୁଁ ଅନୁରୋଧ କରୁଛି ପ୍ରଶାସନକୁ, ଏହି ରାସ୍ତାକୁ ଜିଲ୍ଲା ଯାଜପୁର ଜିଲ୍ଲାକୁ ଢେଙ୍କାନାଳ ସଂଯୋଗ କରୁଥିବା ରାସ୍ତାକୁ ଟିକେ ପୁନଃ ନିର୍ମାଣ କଲେ ଏ ରାସ୍ତାରେ ଆମେ ସଂଯୋଗୀକରଣ ହେଲେ ଆମେ ଯାତାୟାତ ହେଇପାରିବୁ। ତେଣୁ ମୁଁ ଅନୁରୋଧ କରୁଛି ପ୍ରଶାସନ ଏ ବିଷୟରେ ଟିକେ ଧ୍ୟାନ ଦେଇକି ଶୀଘ୍ର ରାସ୍ତାକୁ ଅନୁଦାନ ପାଣି ଆସିଥିଲା କି ରାସ୍ତା ପାଇଁ? ହଁ, ଏ ରାସ୍ତା ପାଇଁ ଆସିଥିଲା, ତ ଆସିଥିଲା। କିଛି କିଛି ଆସିକି ମହରମ ପକେଇ ଦେଇକି ପ୍ରଶାସନ ପଳେଇ ଯାଉଛନ୍ତି, ତାପରେ ଆମକୁ ଯେଉଁ ଆଶ୍ୱାସନା ଦେଉଛନ୍ତି ଇଲେକ୍ସନ୍ ଆସିଲେ ଯେ ନାଇଁ ଆମେ ତମକୁ କରିଦେବୁ ରାସ୍ତା କରିଦେବୁ। ମଝିରେ ବି ଆମେ ଭୋଟ ବର୍ଜନ କରିବା ପାଇଁ ଉଭୟ ଗ୍ରାମ ପଞ୍ଚାୟତ ନିଷ୍ପତ୍ତି ନେଇଥିଲୁ, ରାସ୍ତା ରୋକ ବି କରିଛୁ, ପ୍ରଧାନମନ୍ତ୍ରୀଙ୍କୁ ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖିଛୁ, କିନ୍ତୁ ଏ ରାସ୍ତାକୁ ପୁନଃ ନବୀକରଣ କରାଯାଉନାହିଁ। ତେଣୁ ଅନୁରୋଧ କରୁଛି ଯଦି ଏ ବର୍ଷ ନ କରନ୍ତି ଯେ ଆସନ୍ତା ବର୍ଷକୁ ଏ ଅଞ୍ଚଳବାସୀ ତ ନିଶ୍ଚିତ ମାନେ ଜନ ଆନ୍ଦୋଳନ ହେବ, ତ ରାସ୍ତା ରୋକ ଆମେ କରିବୁ, ଯେଉଁଟାକି ଢେଙ୍କାନାଳରୁ ନିହଲପ୍ରସାଦ ରାସ୍ତା, ତ ରାସ୍ତା ରୋକ କରିକି ଆମକୁ ସରକାରକୁ ଚେତାଇ ଦେବୁ ଯେ ଆମ ପାଇଁ ଏ ରାସ୍ତାଟା କେତେ ଜରୁରୀ। ତେଣୁ ମୁଁ ଅନୁରୋଧ କରୁଛି ପ୍ରଶାସନ ତା ଆଗରୁ ଏ ରାସ୍ତା ଗୋଟିଏ ପୁନଃ ନିର୍ମାଣ କରନ୍ତୁ। ରଞ୍ଜନ ବାରିକ, ଗ୍ରାମ ପିଙ୍ଗୁଆ। କ'ଣ ଆପଣଙ୍କର ଯେଉଁ ଅସୁବିଧା ହେଉଛି? ଆମର ବର୍ତ୍ତମାନ ଲଗାଣ ବର୍ଷା ଯୋଗୁଁ ଯେଉଁ ପାଣି ଭରିଯାଇଛି ସେଥିପାଇଁ ଆମର ଜମିବାଡ଼ି ଗୁଡ଼ା ସବୁ ନଷ୍ଟ ହୋଇଯାଇଛି। ଆଉ ଏଠି ସବୁ ବର୍ଷ ଏମିତି ହେବାରୁ ଆମର ସବୁ ଜମିବାଡ଼ି ଯେତେ ସବୁ ଚାଷ ଯାହା ହେଉଛନ୍ତି ଆମର ସବୁ ଗାଁ ଲୋକମାନେ ଚାଷ ଉପରେ ନିର୍ଭର କରନ୍ତି ନା, ତେଣୁ ଯେହେତୁ ଏଇ ବର୍ଷା ଯୋଗୁଁ ଏମିତି ହେଉଛି, ତେଣୁ ବହୁତ ହଇରାଣ ହେଉଛନ୍ତି ଲୋକମାନେ, ଫସଲ ନଷ୍ଟ ହୋଇଯାଉଛି ଆଉ ଖାଦ୍ୟରେ ବହୁତ ଅବହେଳା ହେଉଛି। ତେଣୁ ଯେଉଁ ଗଭର୍ଣ୍ଣମେଣ୍ଟକୁ ଏତିକି ଅନୁରୋଧ କରିବୁ କି ଏହାର କିଛି ଗୋଟେ ପଦକ୍ଷେପ ନିଅନ୍ତୁ, ଯେମିତି ସମସ୍ତେ ସୁବିଧାରେ ଚଳିବ। ଏତେ ଚାଷ ଜମି ପାଣି ଅଗ୍ନର ଅଛି, ପ୍ରଶାସନ ଆସି କେତେ ଦେଖାଦେଖି କରିକି ଘୋଷଣା କରିଛନ୍ତି କି? ନାଇଁ, ସେମିତି ତ କେହି ଏପର୍ଯ୍ୟନ୍ତ ଆସିନାହାନ୍ତି। ଢେଙ୍କାନାଳରୁ ରଞ୍ଜିତ ସାମଲଙ୍କ ରିପୋର୍ଟ, HRTV ଓଡ଼ିଆ।